ଆଖି ସତ କହେ ଆଖି ହିଁ ଆମର ଜୀବନ ଆଖି ଆମର ଜୀବିକା ଅନ୍ୟ ଅର୍ଥରେ ଆଖି ଆମର ସମ୍ପତ୍ତି ଏ ସମ୍ପର୍କରେ ଆଜିର ଆମର ଆଲୋଚନା ଆଧୁନିକ ଯୁଗରେ ଚକ୍ଷୁର ଯତ୍ନ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ସୁକାନ୍ତ ପାଣିଗ୍ରାହୀ ସାର୍ ନମସ୍କାର ନମସ୍କାର ସାର୍ ଆମେ ଚକ୍ଷୁ ବିଷୟରେ ତ ଆମେ ବିଶେଷ ଭାବରେ ଆଲୋଚନା କରିବା তবে মোটামুটি ভাবে কী যে চক্ষুর যত্ন কিভাবে নেওয়ার কথা এবং চক্ষুর যত্ন ভালো সেমি কিছু রয়েছে কি ঠিক প্রশ্নটি পচারলে এই প্রশ্নর প্রকৃতি রোজ উত্তর না আবশ্যকতা না কারণ চক্ষু আমি যদি ঠিক ভাব কে কে তাহলে চক্ষুর কোণি যত্নর আবশ্যকতা হি নাই আমার চক্ষু এমি হিসাবে তেয়ারি ସେ ତାର ନିଜର ଯତ୍ନ ନିଜେ ନେଇପାରେ ଆମ ଆଖି କୋଣରେ ଲୁହ ଗ୍ରନ୍ଥି ଦୁଇଟା ଅଛି ସେ ଲୁହ ଗ୍ରନ୍ଥିରୁ ଲୁହକ୍ଷରଣ ହୁଏ ସେ ଲୁହରେ ଆମ ଆଖିକୁ ରକ୍ଷା କରିବା ପାଇଁ ଜୀବାଣୁ ମୁକ୍ତ କରିବା ପାଇଁ ଏଞ୍ଜାଇମ୍ସ୍ ଗୁଡ଼ାକ ଥାଏ ଏବଂ ସାମ୍ନା ଚକ୍ଷୁର ଆମର ଯେଉଁ ସ୍ୱଚ୍ଛ ପଟଳ ଅଛି କର୍ଣ୍ଣିଆ ଯାହାକୁ ଇଂରାଜୀରେ କହନ୍ତି ତାକୁ ନ୍ୟୁଟ୍ରିସନ୍ ଦେବା ପାଇଁ ବା ଖାଦ୍ୟ ସବୁ ଦେବା ପାଇଁ ସେ ଲୁହରେ ଖାଦ୍ୟ ଜିନିଷ ସବୁ ଥାଏ ପ୍ରତିଥର ଆମେ ଯେଉଁ ଆଖି ମିଟକା ମାରୁ ଗୋଟେ ମିନିଟ୍ରେ ଆମ ଅଜାଣତରେ ଦଶ ବାର ଥର ବାରରୁ ପନ୍ଦର ଥର ପ୍ରାୟ ଆମେ ଆଖି ମିଟକା ମାରିଥାଉ କିନ୍ତୁ ଆମକୁ ଜଣାପଡ଼େ ନାହିଁ ତ ସେହି ଆଖି ମିଟକା ମାରିବା ଦ୍ୱାରା ଆମର ଲୁହ ସବୁଆଡ଼େ ପ୍ରସାରିତ ହୋଇଥାଏ ଏବଂ ଜୀବାଣୁ ସହିତ ଲଢ଼େଇ କରେ ଆଉ ଅଧିକା ଲୁହ ନାକ ବାଟକୁ ପଳେଇଯାଏ କ୍ଷୁଦ୍ରିତ ହୋଇଯାଏ ତ ଏହି ହିସାବରେ ଦେଖିଲେ ପ୍ରକୃତିରେ ଆମର କୌଣସି ଯତ୍ନ ଦରକାର ପଡ଼େ ନାହିଁ କିନ୍ତୁ ହଁ କିନ୍ତୁ ଯେମିତି ରାତିରେ ଆମେ ଶୋଇପଡ଼ିଲେ ବା ଦୁଇପହରେ ଶୋଇପଡ଼ିଲେ ଦୁଇ ତିନି ଘଣ୍ଟା ଯେତେବେଳେ ଆମେ ଶୋଇପଡ଼ୁଛୁ ତ ଷ୍ଟାଟିକ୍ ହେଇଯାଉଛି ଆଖି ସ୍ଥିର ରହିଯାଉଛି ସେହି ସମୟରେ କିଛି ମଇଳା ମଧ୍ୟ ଜମା ହୋଇଯାଏ ସେହି ସମୟରେ ଆମେ ମୁହଁକୁ ସଫା ପାଣିରେ ଧୋଇଦେଲେ ସେ ପୁଣି କାର୍ଯ୍ୟକ୍ରମ ହୋଇଯାଏ আখিপি নুট্রিশন রবশ্যকতা কথা কোথায় যে আখিপা খাদ্য কিছু আবশ্যকতা সেভাবে কিছু রয়েছে কি অনেক আমি ভিটামিন গুড়ক অনেক ভিটামিন এ ডি ভিটামিন এবং কে আউ ভিটামিন বি কমপ্লেক্স এই ভিটামিন গুড়া বিষয়ে আমি জাছু আমি শক্তি প্রখর রক্ষা সঠিক রক্ষাপি খাদ্যের আমার ক্যারোটিন যুক্ত খাদ্যের আবশ্যকতা হয়ে ଯାହାକୁ ଭିଟାମିନ୍ ଏ କୁହାଯାଏ ଏର ପ୍ରିକର୍ସନ୍ ହେଉଛି କ୍ୟାରୋଟିନ୍ସ କେରୋଟିନଟସ୍ ବୋଲି ମଧ୍ୟ କୁହାଯାଏ ତେଣୁ ଆଖିର ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆମକୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଦରକାର ପଡ଼େ ଛୋଟ ଛୁଆମାନଙ୍କୁ ସେଇଥିପାଇଁ ଆମ ଯେଉଁ ଟିକାକରଣ ଯୋଜନା ଅଛି ସେ ଟିକାକରଣ ଯୋଜନା ମାଧ୍ୟମରେ ଭିଟାମିନ୍ ଏ ଦ୍ରବଣ ମଧ୍ୟ ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଏ ଯାହାଫଳରେ চু ঠিক ৰচাপেৰে যদি দেখিব আমাৰ খাদ্য বিশেষ পৰিৱৰ্তন কৰিব আমাক পৰে নাই কেৱল কলৰফুল ফুড কলৰফুল ভেজিটেবলছ কলৰ্ড ভেজিটেবলছ মুখ্য আমাৰ গাজৰ বিট কিছু কাৰণ চেচেলা আম্বমটৰ লা টমটৰ এই চবু যদি আমি নিয়মিত ভাৱে খাই तेल चक्षु हाँ ठीक रहा तेज़ फास्टफुडिक गो फट फास्टफुड फास्टफुड खावा द्वारा प्रभाव पड़ता है आ, फास्ट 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 तो आखी आखी था कि सीधा रीधा सब आखिपर विशेष प्रभाव किंतु फास्ट फास्टफुड केवल किसी समयपाई मझे मजझे जस्ट फॉर चेंज ऑफ फूड हैबिट्स हेबिट्स नवा कथा फास्ट अर्थ हो इमिडियेटली जोटा को किए पड़ूना रेडिमेड जिनस रेडमेड प्रिजरभेटिवस व्यवहार बेस था सीधा सड़ख नीरे धीरे धीरे लंग रन रे, बेसी देरे -देरे रे बेसी दिन व्यवहार कले प, दि प, से आमर चक्षर सिक्रिश जो लुह ग्रंथी तापर कृप कुप्रभा पारे आ शरीर अगर रक्तर जो कृप कुप्रभा पड़ा ता धीरे धीरे आखिरी प्रभावित फास्ट करफुड केवल ସାମୟିକ ମଝି ମଝିରେ ଜଷ୍ଟ ଫର୍ ଚେଞ୍ଜ ଆମର ଏଲିମେଣ୍ଟରୀ କେନାଲ ଉପରେ ତାର ପ୍ରଭାବ ପଡ଼ିଲେ ଭିଟାମିନ୍ ଏ ଆମ ଶରୀରକୁ ଯିବାଟା ଅନ୍ୟ ଭିଟାମିନ୍ସ ଗୁଡ଼ାକ ଯିବାଟା ମଧ୍ୟ ପ୍ରଭାବିତ ହୋଇପାରେ ତେବେ ସାର୍ ଆମର ଯେଉଁ ଆମେ ବିଶେଷ ଆମେ ଆଲୋଚନା କରୁଛେ ଯେ ଆଧୁନିକ ଯୁଗରେ ବା ଆଧୁନିକ ସମାଜରେ ଯେଉଁ ଆଖିର ଯତ୍ନ କଥା ଉଠୁଛି ତେଣୁ ଆଧୁନିକ ସମାଜରେ ଆମର ଆଖିର ଯତ୍ନ ଆମେ କିଭଳି ଭାବେ ନେବା କଥା ଏବଂ କାହିଁକି ନେବା କଥା ଆଧୁନିକ ଯୁଗ ମାନେ ଆମକୁ ସିଧାସଳଖ କହିବାକୁ ପଡ଼ିବ ଆଇ ଟି ଯୁଗ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗ ତେଣୁ ଆଧୁନିକ ନ କହି ଆଇ ଟି ଯୁଗ କହିଲେ ବୋଧେ ବେଶି ଭଲ ହେବ ତ ଏହି ଆଇ ଟି ଯୁଗରେ ଆମର ଚକ୍ଷୁ ବିଶେଷ ଭାବରେ ପ୍ରଭାବିତ ହେଉଛି ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ହେବା ପର୍ଯ୍ୟନ୍ତ ବୟସ୍କ ହେବା ପର୍ଯ୍ୟନ୍ତ ତା'ର ପ୍ରଭାବ ବିଭିନ୍ନ ପ୍ରକାର ପଡ଼ିଥାଏ ତାକୁ ଆମେ ଅଲଗା ଅଲଗା ବର୍ଗରେ विभाज्यकरण भल करदेले भीती छोट छु म चारिपाच वर्ष पर्यंत बयस पर्यंत तपर स्कूल गोईंग चिड्रेन पिला जतब स्कूल जाऊन सी सम तृतीयर अडल्टस अडल्ट आयदर जो मे कम करु किंवा का, कम खोजवाप सबुवेळे प्रस्तुती लाग रुचं सी मस्था अर्थात आकट लाइफ जोटा अशी ଏବଂ ଚତୁର୍ଥରେ ବୟସ୍କ ଅବସ୍ଥା ପରେ ପଞ୍ଚାବନ ଷାଠିଏ ପଞ୍ଚଷଠି ବର୍ଷ ବୟସ ପରେ ତ ଏମିତି ଆମେ ଚାରି ଭାଗରେ ବିଭକ୍ତ କରିଦେଇ ପାରିବା ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ବିଷୟରେ ତ ଛୋଟ ଛୁଆମାନଙ୍କୁ ଏବେ କ'ଣ ହେଉଛି ପ୍ରାୟ ଆମେ ଦେଖୁଛୁ ସମସ୍ତେ ଫ୍ୟାମିଲି ଆମର ପରିବାର ଆଉ ଯୌଥ ପରିବାର ପ୍ରାୟ ନାହିଁ ଏବଂ ସବୁ ନ୍ୟୁକ୍ଲିୟର୍ ଫ୍ୟାମିଲି ପରିବାରରେ କିଏ ଅଛନ୍ତି ना पति पत्नी गोटे पिला कि दुईटा पिला पु था, था तो से बापा माँ को छाड़दे छुआ मान जत्न नाप आउ के ना से पर देखा पति पत्नी भितर समय उभय कार्य करमजीवी कर्मजीवी महिला जड़े तो पाकु सब ठीक भावना जत्न नहीं, नहीं। एवं ସେ ମଧ୍ୟ ତା'ର କର୍ମକ୍ଷେତ୍ରରୁ ଫେରିକି ନିଶ୍ଚୟ କ୍ଳାନ୍ତ ହେଇଥିବ ଏଇ କ୍ଳାନ୍ତ ହିସାବରେ ଆଗରୁ ଯେମିତି ଆମେ ଛୋଟ ଛୁଆମାନଙ୍କୁ ବର୍ଷିକିଆ ଛୁଆମାନଙ୍କୁ ପିଲା ଖାଆନ୍ତି ନାହିଁ ତାଙ୍କୁ ଅଜା ଆଈ ବୁଲେଇ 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 ତାଙ୍କୁ ଖୁଆନ୍ତି କିନ୍ତୁ କର୍ମଜୀବୀ ମହିଳା ସେ କାମ କରିପାରୁନାହାନ୍ତି ଛୁଆଙ୍କୁ ବୁଲେଇ ବୁଲେଇ ଖୁଆଇବା ବା ତାଙ୍କୁ ତୁଷ୍ଟ କରିକି ଖୁଆଇବା ଏଇ ଜିନିଷ ହେଇପାରୁନାହିଁ ଯାହାର ସରଳ ପନ୍ଥା ସେମାନେ ଆପଣେଇ ନେଉଛନ୍ତି ଆଗେ ତ ପନ୍ଦର କୋଡ଼ିଏ ବର୍ଷ ପରେ ଟିଭି ଦେଖିକି ଦେଖିକି ଖୁଆଉଥିଲେ किंतु वर्तमान टी टू आहुरी आग को बढ़ी गले मोबाइल रे गोटे वीडियो डाउनलोड कर करदे जोटा छुआ को बेसी पसंद हो वीडियो लगे दौंत देखी देखिदेखी छुआ देखा रे मस्त रोचे एवं माँ ताको खुएद तो या द्वारा मोबाइल रो जो विकरण होट छुआ छोट मान आखि भल कि ग्रोथ हो न था भल कि परिपुष्ट हो न था ठीक भावे या एवं ପରିପକ୍ୱ ନ ହୋଇଥିବା କାରଣରୁ ମୋବାଇଲ୍ ବା ଏସବୁଥିରୁ ଯେଉଁ ଅଲଟ୍ରାଭାୟୋଲେଟ୍ ବା ଅନ୍ୟ ପ୍ରକାର ବିକିରଣ ହେଉଛି ସେଇଟା ସେମାନଙ୍କ ଆଖିକୁ କ୍ଷତି ପହଞ୍ଚଉଛି ଦ୍ୱିତୀୟତଃ ଛୋଟ ପିଲାଙ୍କର ଦୃଷ୍ଟିଦୋଷ ମଧ୍ୟ ଥାଏ ସେଥିପାଇଁ ଆମ ଆଗରୁ ଶିକ୍ଷାନୀତିରେ ଚାଣକ୍ୟ ଆଗରୁ କହିଯାଇଛନ୍ତି ପାଞ୍ଚ ବର୍ଷାନି ଲାଳୟେତ୍ ଦଶ ବର୍ଷାନି ତାଳୟତ ତା ଅର୍ଥ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ লান পালন কৰিব কথা সেই সময়ত সুবিদ্যালয় পাঠ পঢ়া এই চবু বোধ দাব কথা নুহ সেই আমাৰ শিক্ষানীতিৰে কিন্তু এই যে পব্লিক স্কুল গুড়াকৰ কনচেপ্ট আছিল পব্লিক স্কুল গুড়ক সেনেকে ওভৰ এন্থুজিয়েষ্টিক পিলা কেমি স্কুল কু যাঠ কৰায়ত্ত কৰি নাই থাকিব বা প্ৰথম শ্ৰেণী শেষ হ'ল দ্বিতীয় শ্ৰেণীৰ প্ৰাৰম্ভ পাঠ সেই কৰায়ত্ত কৰি এই बेसी तत्पर थाहा सीधा प्रभाव शिशुपे पढिताि स्कुल समयहरू माध्यन् टु थ्री फोर पढा ठीक अहिले वान् टु थ्री फोर पढ कुह गपसु कहाँ सुी गप कथा सीधा सिलट खडि नै पेन् पेनस धरीदेखि त सी डी अभ्यास दुई तिन वर्ष र पाइदेन्ट तो आ, ए भी सी डी अभ्यास ता सहित बारंबार मोबाइल देखा मोबाइल जिते से अभ्यस्त हो समय रे खाई सा माँ मोबाइल नहीं पारना छुआ कद कहीं से तार क्षति विषय जाणीपुर बढ़िया लगुच आराम लगुच मोबाइल लग पड़े तो बापा माँ जिते बार कमर फेरवे छुआ सागे सांगे मोबाइल नहीं कि खेली बसू প্রকার এই দুইটা মুখ্য কারণ যোগ পিল আখি মোবাইল দ্রা খারাপ হওয়ার সম্ভাবনা বহু বেশি অনেক আপনার বহু সুন্দর কথারে কুলে যেটা আমার ইনফরমেসান টেকনোলোজি যেটা আইটি কথা কুলে তো দেখবে পরবর্তী সময় বিশেষ করে স্কুল ছাত্র ছাত্রী ঠার আনন্দ কর্মচারী পর্যন্ত ল্যাপটপ হল কিংবা মোবাইল হল तापर कले लोक दृष्टि आकर्षण कराला से सरकार स्तर में मैं सुजोग दिगला यह क्षेत्र में जो आखिपे कि प्रभाव पड़ता कि परवर्त पर पर समय कहे आखि ये जो, जो, आखी, जो आई टी कथा को कहते से समय सेम प्रभाव रही तार गोष्ठी जोटा रही है स्कूल गोईंग चिल्ड्रेन जो मैंने स्कल जायर कथा कोविड सम आमर गे बाधकता होईगला पिला शिक्षापे स्कूल कु जाई परले नाही स्कूल माध्यम रे मोबाइल द्वारा हो किंवा लॅपटप द्वारा, द्वारा माध्यम रे स्कूल रो पाठ पाखू पिका तारो व्यवस्था तो तर पई प्राय रो 90 95%, -95 प्रतिशत पाखरे मोबाइल रला ए गा गे किती नेले पंधर कुडी प्रतिशत पिला पाखे मोबाल रे पंधर कुडी प्रतिशत तार तहरी दु तिन गण कारण गोटे मोबाल दु जन जण एका से मानकर तर जो स्क्रीन एक्सपोजर जो मोबाइल स्क्रीन हो हौ किंवा लॅपटप किंवा रो हो स्क्रीन हो या स्क्रीन रु हो ही अल्ट्राभाओट लाई मजे मज आसे କେଉଁଥିରୁ କମ୍ ପରିମାଣରେ ଆସେ କେଉଁଥିରେ ବେଶୀ ପରିମାଣରେ ଆସେ ତ ଏଇ ଅଲଟ୍ରାଭାୟୋଲେଟ୍ ଲାଇଟ୍ ମୁଖ୍ୟତଃ ଆଖିକୁ କ୍ଷତି ପହଞ୍ଚାଏ କିନ୍ତୁ କେବଳ ଅଲଟ୍ରାଭାୟୋଲେଟ୍ ଲାଇଟ୍ ହିଁ ସମସ୍ୟା ନୁହଁ ଏଥିରେ ତିନି ପ୍ରକାର ସମସ୍ୟା ରହୁଛି ପ୍ରଥମ କଥା ହେଉଛି ପିଲାମାନଙ୍କ ହାତରେ ଯେତେବେଳେ ମୋବାଇଲଟେ ଆସିଗଲା ସେମାନେ ପାଠ ପଢ଼ା ବାହାନାରେ ବାପା ମାଆଙ୍କଠୁ ମୋବାଇଲ କିଣେଇ ନେଉଛନ୍ତି ଭଲ ଭଲ ମୋବାଇଲ ବାପା ମା' ମାନେ ମଧ୍ୟ ଯୋଗାଇ ଦେଇଥିଲେ ସେ ସମୟରେ ଯେ ପିଲା ପାଠ ପଢ଼ିବ ବୋଲି କିନ୍ତୁ ପାଠ ପଢ଼ା ସରିଗଲା ପରେ ପିଲାମାନେ ଅନ୍ୟ ସବୁ ମୋବାଇଲ ଭିଡ଼ିଓ ଗେମ୍ ଏସବୁଥିରେ ଲାଗି ରହୁଥିଲେ ଯାହାଫଳରେ ତାଙ୍କର ଆଖି ବିଶେଷ ଭାବରେ ପ୍ରଭାବିତ ହେଉଥିଲା ଏଇ ବିକିରଣ ଦ୍ୱାରା ଅଲଟ୍ରାଭାୟୋଲେଟ୍ ବିକିରଣ ଦ୍ଵାରା ଦ୍ୱିତୀୟ ପ୍ରକାର ହେଉଛି ଆମ ସମସ୍ତଙ୍କର ଦୃଷ୍ଟିଦୋଷ କିଛି ନା କିଛି ରହିଛି ଯେମିତି ମୁଁ ଛୋଟ ଉଦାହରଣ ଦେଉଛି ଆମ ପାଦ ଦୁଇଟା ଭଲ ଅଛି ଗୋଡ଼ ଦୁଇଟା ଭଲ ଅଛି ଆମେ ଚାଲିପାରୁଛୁ ଦୌଡ଼ି ପାରୁଛୁ କିନ୍ତୁ ଆମେ ଦିନ ସାରା ଦୌଡ଼ିପାରିବା କି କି ଦିନ ସାରା ଚାଲିପାରିବା କି ଦିନ ସାରା ଚାଲିଲେ ଦିନ ସାରା ଦୌଡ଼ିଲେ ଦୁଇ ଘଣ୍ଟା ଦୌଡ଼ିଲେ ଆମ ଗୋଡ଼ ନିଶ୍ଚୟ ଥକିଯିବ ସେମିତି ଆଖିର ମଧ୍ୟ ମାଂସପେଶୀ ଗୁଡ଼ାକ ସୂକ୍ଷ୍ମ ମାଂସପେଶୀ ଗୁଡ଼ାକ ଅଛି ଯେଉଁଟାକି ଆମେ ବେଶି ସମୟ ପଢ଼ାପଢ଼ି କରିବା ଦ୍ୱାରା କିମ୍ବା ମୋବାଇଲ ଦେଖିବା ଦ୍ୱାରା କି ସୂକ୍ଷ୍ମ କାମ କରିବା ଦ୍ୱାରା ସେମାନେ ମଧ୍ୟ ପ୍ରଭାବିତ ହୁଅନ୍ତି ଆଉ ଥକିଯାଆନ୍ତି ତେଣୁ ତାର ନିରାକରଣ ପାଇଁ ଦୃଷ୍ଟିଦୋଷ ଯେଉଁ ଅତି ଅଳ୍ପ ଦୃଷ୍ଟିଦୋଷ ମଧ୍ୟ ତା'ର ନିରାକରଣ କରାଯିବା ଦରକାର ଚଷମା ମାଧ୍ୟମରେ ପରୀକ୍ଷା କରିକି ଉଚିତ ଚଷମା ମାଧ୍ୟମରେ ତା'ର ନିରାକରଣ କରିବା ଦରକାର ଏବଂ ତୃତୀୟ ସମସ୍ୟା ହେଲା ଆମେ ବହି ପଢ଼ିବା ବା ସାଧାରଣ ଭାବରେ କଥା ହେବା ସମୟରେ ମୁଁ ଯେମିତି ମୂଳରୁ କହିଥିଲି ପ୍ରତି ମିନିଟ୍ରେ ଆମ ଆଖି ପତା ବାରରୁ ପନ୍ଦର ଥର ଆଖି ମିଟକା ଆମେ ମାରିଥାଉ ଆମ ଅଜାଣତରେ हे आखि मिटका मारवा द्वारा लुह संरक्षण सगुआडे प्रसारित हवे आम स्वच्छ पटल सुस्थ राहे मोबाल हो लॅपटप होऊ टॅबलेट हव यादी समय समनिमेष नयन अनैर तो हा सी आखिमेटका मार्वाटा आम्ही कमिजव आम्ही जी ध्यान देखील गोटे आय टी हो किंवा छोट पिला हो स्कूल सी मोबाईल गेम देखुची सो आखी पत्ता तखी पलक पडू न ଆଖି ପଲକ ବେଶୀ ସମୟ ନ ପଡ଼ିବା ଦ୍ୱାରା ଧୀରେ ଧୀରେ ତା'ର ଡ୍ରାଇନେସ୍ ଡ୍ରାଇ ଆଇଜ୍ କର୍ଣ୍ଣିଆ ବା ସ୍ୱଚ୍ଛ ପଟଳ ସିଏ ଅସୁସ୍ଥ ହୋଇପଡ଼େ ପ୍ରଥମ ଷ୍ଟେଜରେ ପ୍ରାରମ୍ଭିକ ସମୟରେ ଆଖିକୁ ଆମର ଟିକିଏ ଗଡ଼ିବ ଆଖି ଲଟକିଲା ଲଟକିଲା ଭଳିଆ ଲାଗିବ ତାପରେ ଆଖି ଜଳେଇବ ଆଖି ଖେଞ୍ଚି ଖେଞ୍ଚି ହେଲା ଭଳିଆ ଲାଗିବ ଏବଂ ତାପରେ ଆଖିରୁ ଲୁହ ବାହାରିବ ସେହି ସମୟରେ ଆମେ ମାଆ ବାପାଙ୍କୁ ଯଦି କହିବୁ ତୁମ ଆଖିର ପିଲାର ପିଲାର ଆଖିରେ ଲୁହ ଠିକରେ ହେଉନି ତ ସେମାନେ ବୁଝନ୍ତି ନାହିଁ ମୋ ପୁଅ ଆଖିରୁ ତ ସବୁବେଳେ ଲୁହ ବାହାରୁଛି କିନ୍ତୁ ସେମାନେ ଜାଣିପାରନ୍ତିନି ସେ ଲୁହ ବାହାରିବାର କାରଣ ହେଉଛି ଆଖିର ଡ୍ରାଇନେସ୍ ଆଖି ଯେତେବେଳେ ଶୁଖିଲା ହୋଇଯାଏ ଲୁହ ବାହାରେ ସେଇ ଲୁହ ଅଲଗା ପ୍ରକାର ଲୁହ ସେଇଟା ନର୍ମାଲ ଲୁହ ନୁହଁ ସେଇଟା ରିଫ୍ଲେକ୍ସ ଟିୟର୍ସ ଆମେ ବୋଲି କହୁ ସେଥିରେ ଆଖିକୁ ସୁସ୍ଥ ରଖିବା ଭଳିଆ ଜିନିଷ ନଥାଏ ଏଞ୍ଜାଇମ୍ସ ଆଉ ଅନ୍ୟ न्यूट्रिशन से न था केवल सेलैन वाटर भरण होगा प्री स्कूल चिलड्रेन ये समय मोबाइल बा वाला आई टी द्वारा प्रभाव यह भाया पड़ी था बहुत सुंदर कथा सर जे कहे विशेष भाव गला बा दुखरे पड़ेगला कादी दिए किंतु आखिर शुष्कता आखिर लुह बा ଏତେ କ'ଣ ପାର୍ଥକ୍ୟ ରହିଛି ସେ ଲୁହ ଭିତରେ ଏ ଦୁଇଟା ସମାନ ଜିନିଷ ଆମେ ଆଖିର ଲୁହ ଗୋଟେ ହେଉଛି ସାଧାରଣ ଲୁହ ଯେଉଁଟାକି ସବୁ ସମୟରେ କ୍ଷରଣ ହେଉଛି ସେହି ଲୁହରେ ଆମର ଏଞ୍ଜାଇମ୍ସ ଆଉ ନ୍ୟୁଟ୍ରିସନ୍ସ ମାତ୍ରା ଠିକ୍ ଭାବରେ ଥାଏ ଦ୍ୱିତୀୟରେ ମୁଁ କହିଲି ଯେଉଁ ରିଫ୍ଲେକ୍ସ ଟିୟର୍ସ ଏଇ ରିଫ୍ଲେକ୍ସ ଟିୟର୍ସ କେତେବେଳେ ହୁଏ ଆଖିରେ କ'ଣ ଗୋଟେ ପଡ଼ିଗଲା ପବନ ବାଜିଲା ପବନରେ ହେଉ ଥଣ୍ଡା ପବନ ବାଜିଲେ କେତେ ଜଣଙ୍କର ଲୁହ ବାହାରେ ଆଖିରେ କିଛି ଗୋଟେ ଜିନିଷ ଛୋଟ ତୁଳାର ଇଏ ବାଜିଲେ ବି ଆମ ଆଖି ଖେଞ୍ଚି ଖେଞ୍ଚି ହୁଏ ତ ସେ ଯଦି କିଛି ପଡ଼ିଗଲା ତାହେଲେ ମଧ୍ୟ ଲୁହ ବାହାରେ ଏକ୍ସଟ୍ରିମ୍ସ ଅଫ୍ ଇମୋସନ୍ସ ସେଇ କାନ୍ଦିବାଟା ସେଇଥିରୁ ହୁଏ ତ ଇମୋସନାଲ୍ ଇଏ ହୁଏ ଅତି ଖୁସି ସେଥିରେ ମଧ୍ୟ ଲୁହ ବାହାରେ ତ ଏଇ ଯେଉଁ ଲୁହ ବାହାରେ ଏଇଟା କେବଳ ସେଲାଇନ୍ ୱାଟର୍ ଆମ ଶରୀରରୁ ଯେମିତି କ୍ଷରଣ ହୁଏ ସେ ସବୁ ସେଲାଇନ୍ ୱାଟର୍ ୟାକୁ ଆମେ ରିଫ୍ଲେକ୍ସ ଟିୟର୍ସ ବୋଲି କହୁ ଏଥିରେ ଏଞ୍ଜାଇମ୍ସ୍ आट्रिशन यह पूर्व सर आज बयस अनुपात आखिर किसी प्रभाव पड़ता है बयस अनुपात तो विशेष भाव में आम प्रति विशेष ध्यान दे आम गोटे चक्षु विशेषज्ञ मान सहित परामर्श करने प्रकार जिन आसला गोटे अनुभव कले बयसमें चु विशेषज्ञ पाखे आम परामर्श ना ବୟସ ହିସାବରେ ସବୁ ସମୟରେ ବାଲ୍ୟ କାଳରୁ ଯେମିତି ଏବେ ଆମେ କହିଲେ ଆଇ ଟି ଯୁଗ ଛୋଟ ଛୁଆ ସମୟରେ ମଧ୍ୟ ଆଖି ପରୀକ୍ଷା କରାଇବା ନିହାତି ଦରକାର କିନ୍ତୁ କେତେଟା ଲକ୍ଷଣ ଦେଖାଯାଏ ଯେଉଁ ଲକ୍ଷଣ ଦେଖାଗଲେ ଆମେ ଜାଣିପାରିବା କି ହୁଏତ ପିଲାର ଆଖି ଭଲ ନାହିଁ ବା ଆଖିରେ କିଛି ଅସୁବିଧା ଅଛି ଆଇଦର ଦୃଷ୍ଟି ଦୋଷ ଅଛି କିମ୍ବା ଅନ୍ୟ କୌଣସି ପ୍ରକାର ଦୋଷ ଅଛି ପ୍ରଥମ କଥା ହେଉଛି ଯଦି ଲୁହ ବେଶୀ ବାହାରୁଛି ସେ ଅଳ୍ପ ଟିକିଏ ପଢ଼ାପଢ଼ି କରିଦେଲେ କିମ୍ବା ମୋବାଇଲ ଦେଖିଲେ ଅଳ୍ପ ମୋବାଇଲ ଦେଖିଲେ ତାର ଲୁହ ବାହାରୁଛି ତାହେଲେ ଆଖି ପରୀକ୍ଷା କରାଇବା ଦରକାର ଦ୍ୱିତୀୟ ହେଉଛି ଆଗରୁ ଜଣାପଡ଼ୁଥିଲା ବର୍ତ୍ତମାନ ଜଣାପଡ଼ୁନାହିଁ ଟିଭି ପନ୍ଦର କୋଡ଼ିଏ ବର୍ଷ ତଳକୁ ଯାଆନ୍ତୁ ପନ୍ଦର କୋଡ଼ିଏ ବର୍ଷ ତଳେ ବାପା ମାଆଙ୍କର କମ୍ପ୍ଲେନ୍ ଥିଲା ପିଲା ସବୁବେଳେ ଟିଭି ଦେଖୁଛି ତେଣୁ ବର୍ତ୍ତମାନ ମଧ୍ୟ ଅନେକ ପ୍ୟାରେଣ୍ଟସ୍ ତାଙ୍କ ଟିଭିର କେବୁଲ୍ କନେକ୍ସନ୍ କାଟି ଦେଉଛନ୍ତି ପିଲା ପାଠ ପଢ଼ାରେ ଅସୁବିଧା ହେବ ବୋଲି কিন্তু পিলা মানে সেই স্তরের না মোবাইল পড়ে পলে পিলা যদি টিভি ভি দেখুটা যদি টিভি ভি পাখক সে বারম্বার পড়ে যাচ্ছে টিভি কু দেখা পাই ধরুন কার্টুন চ্যানেল আপনার লগে দিয়েছেন সাধারণ ভাবে ঘরে ধর চারিজণ গে আসলে বড় পাটি কথাবার্তা হচ্ছেন পিলা অটোমেটিকা টিভি ভি পাখি যাব এটা নর্মা কিন্তু টিভি ভি লগাইব মাত্রে ঘরে কেই না তথাপি সে যাই টিভি ভি সামনা পড়ে যাই দেখছি ताले बापा माँ से समय संदिहान हवा दरकार जे मो पु दूर रू रे देखी पारू नहीं कि तृतीय हूँ पा जदि स्कूल रे ठीक भावरे पढ़ापढ़ी करूना ब्लाकबोर्ड रेखा ठीक भावना नहीं बापा माँ को अनेक समय पचार कथा सार क्लास रे जहाँ लेखुच्च तुमको तो ठीक लिखिप कि ना पाटे डर था बापा माँ को कहते ना से कौन करती ब्लाकबोर्ड जो देखा जाए से पाख पाठ तार कपी देखी से आ कहती ना मतलब ब्लाकबोर्ड देखा जाऊना बोली से बही मत देखा जा मोबाइल देखा भावि आखि मोर ठी अच्छे कितु ब्लाकबोर्ड सफा देखा जाख पाठ देखी लेखी निर्देश जदिपिलाखिचे तार भी भूल हो छे? ବ୍ଲାକ୍ ବୋର୍ଡ଼ରେ ଅନେକ ସମୟରେ ଦେଖାଯାଏ ଯେତେବେଳେ ଆଖିରେ ଦୃଷ୍ଟି ଦୋଷ ଥାଏ ବିଶେଷ କରି ସିଲିଣ୍ଡ୍ରିକାଲ ଦୋଷ କିମ୍ବା ହାଇପର ମେଟ୍ରୋପିଆ ପ୍ଲସ୍ ପାୱାର ଦୋଷ ଥିଲେ ଏଇଟା ବିଶେଷ ଭାବରେ ହୁଏ ଯେ ଏଇ ଯେଉଁ ଆଇ ଟି ଲେଟର୍ସ ଗୁଡ଼ାକ ଯେମିତି ଥ୍ରୀ ଆଉ ଏଇଟ୍ ସିକ୍ସ ଜିରୋ ନାଇନ୍ ଏହି ଲେଟର୍ ଗୁଡ଼ାକ ଏମାନେ ଠିକ୍ ଭାବରେ ଡିଷ୍ଟିଙ୍ଗୱିଜ୍ କରିପାରନ୍ତି ନାହିଁ ଅଲଗା ଅଲଗା ଜାଣିପାରନ୍ତି ନାହିଁ

ତା'ର ଦୃଷ୍ଟିଦୋଷ ଥିବାର ଯଥେଷ୍ଟ ସମ୍ଭାବନା ଅଛି ସେହିଭଳି ପିଲାଙ୍କୁ ଆଖି ଡାକ୍ତରଙ୍କ ପାଖକୁ ନେଇକି କିମ୍ବା ରିଫ୍ରାକ୍ଟୋମେଟ୍ରିକ୍ସ ପାଖକୁ ନେଇକି ଆଖି ପରୀକ୍ଷା କରାଇବା କଥା ବାରମ୍ବାର ଜଣଙ୍କର ମୁଣ୍ଡ ବଥା ହେଉଛି ମୁଣ୍ଡ ବଥାରେ ତାର ଆଖି ଦୋଷ ଥାଏ ବି କ କୁହାଯାଏ ତ ଏ ବ୍ୟତୀତ ଅନ୍ୟ କ'ଣ ସବୁ ଲକ୍ଷଣ ଦେଖାଯାଏ ଯେଉଁଟାକି ଅନ୍ୟ କ'ଣ ସବୁ ଲକ୍ଷଣ ଥାଏ ଯେଉଁଟାକି ଆମେ ଆଖିକୁ ଯତ୍ନ ନେବା ପାଇଁ ବା ଆଖି ପାଇଁ ଆମେ ବିଶେଷ ଧ୍ୟାନ ଦେବା ପାଇଁ ଆମେ ଚେଷ୍ଟା କରିବା ଯେଉଁ ଦୃଷ୍ଟିଦୋଷର ଏଇଟା ଆଉ ଗୋଟିଏ ଲକ୍ଷଣ ମଧ୍ୟ ଅଛି ପିଲା କିଛି ସମୟ ପଢ଼ାପଢ଼ି କଲାପରେ ବା କିଛି ସମୟ ଟିଭି ଦେଖିଲେ କିମ୍ବା ସିନେମା ଦେଖିକି ଆସିଲେ ମୁଣ୍ଡ ବଥା ହେଉଛି ବୋଲି କହିବୁ ତ ଏଇ ମୁଣ୍ଡବଥା ମଧ୍ୟ ଦୃଷ୍ଟିଦୋଷର ବିଶେଷ କରି ସିଲିଣ୍ଡ୍ରିକାଲ ପାୱାର କିମ୍ବା ହାଇପରମେଟ୍ରୋପିଆ ଏହି ଦୃଷ୍ଟିଦୋଷରେ ମୁଣ୍ଡବଥା ମଧ୍ୟ ହୋଇଥାଏ ଦୃଷ୍ଟିଦୋଷର ଆଉ ସବୁ ଲକ୍ଷଣ ମୁଁ କହିଦେଉଛି ସଂକ୍ଷେପରେ ଏକରେ ତ ପିଲାକୁ ଦୂର ଜିନିଷ ଦେଖାଯାଏ ନାହିଁ ଯେଉଁଟାକି ମୁଁ କହିଲି ସେଇଟା ଦେଖିକି ବାପା ମାଆ ପ୍ରଥମରୁ ଜାଣିବା କଥା ଦ୍ୱିତୀୟ ହେଉଛି ପିଲା ଯଦି ପନ୍ଦର କୋଡ଼ିଏ ମିନିଟ୍ ପଢ଼ାପଢ଼ି କଲାପରେ ଆଖିରୁ ପାଣି ବାହାରୁଛି ମୁଣ୍ଡ ବଥା ହେଉଛି ଆଖି ଲାଲ ହୋଇଯାଉଛି ତ ଏସବୁ ମଧ୍ୟ ଦୃଷ୍ଟିଦୋଷ ପାଇଁ ହେଇପାରେ ବେଳେବେଳେ ପିଲା କହେ ପଢ଼ାପଢ଼ି ବେଶୀ କଲାପରେ ମୁଣ୍ଡ ବୁଲାଉଛି ମୁଣ୍ଡ କେମିତି କେମିତି ଲାଗୁଛି କନସେଣ୍ଟ୍ରେଟ କରିପାରୁନି মোবাইল কু বেশি সময় দেখ দূরক দেখে হঠাৎ কিছু দেখা যাও নাই। যায় না এসব মধ্য দৃষ্টিদোষের লক্ষণ হয়ে পড়ে এসব লক্ষণ যদি পিলা পাখের দেখা গলা সাংে সাঙ্গে আপনার চক্ষু বিশেষজ্ঞ পাখু নিয়ে কিামর্শ কথা যে আমার যে বিভিন্ন ঋতু রয়েছে বিভিন্ন ঋতু পরন সম পাই সেমি কিছু আবশ্যকতা রয়েছে কি ঋতু বিশেষে আমার যে জলবায়ু পরন

ଆମେ ସେମିତି ଯଦି ଆଖି ଖୋଲା କରିକି ପାଣି ବି ଛାଟିବା ସେହି ସମସ୍ୟା ହେବ ସେଥିରେ ଲୁହରୁ ଆମର ଏଞ୍ଜାଇମ୍ସ ଆଉ ଅନ୍ୟ ସବୁ ଗୁଡ଼ାକ ଧୋଇ ହୋଇଯିବ ଆଉ ଖାଲି ପାଣି ରହିବ ତେଣୁ ବର୍ଷା ଦିନ ଏହି ସମସ୍ୟା ହେବ ତୃତୀୟ ହେଉଛି ବର୍ଷା ଦିନ ଆମେ ଦେଖିବା କଞ୍ଜଙ୍କଟିଭାଇଟିସ୍ ଏଇ ରୋଗ ବର୍ଷା ଦିନ ହିଁ ବେଶୀ ହୁଏ କାହିଁକି ଆମକୁ ଜଣା ନାହିଁ ଭାଇରସ୍ ବା ବ୍ୟାକ୍ଟେରିଆ ଏଇଗୁଡ଼ାକର ସବୁ ସ୍ପ୍ରେଡ଼୍ କାରଣରୁ ମଧ୍ୟ ହେଇପାରେ ସେମିତି ଶୀତଦିନ କ'ଣ ହୁଏ ଶୀତଦିନେ ପିଲାମାନେ ଗାଧୋଇବାଟା କମ୍ କରିଦିଅନ୍ତି ମୁହଁ ଧୋଇଲେ ଥଣ୍ଡା ଲାଗିବ ତେଣୁ ଧୁଆ ଧୋଇ ଏସବୁ ସଫାରଫା ରହିବାଟା ଟିକେ କମିଯାଏ ତେଣୁ ସଫାରଫା ନ ରହିବା ଦ୍ୱାରା ଆଖିର ମଧ୍ୟ ଅନ୍ୟ ସମସ୍ୟା ଯେମିତି ହୁଏ ଆଖିର ମଧ୍ୟ ସେମିତି ସମସ୍ୟା ହୋଇପାରେ ତାପରେ ଖରାଦିନ ଖରାଦିନ ଆଟମସ୍ଫିରିକ୍ ଟେମ୍ପରେଚର ବାୟୁମଣ୍ଡଳର ତାପମାତ୍ରା ଯେହେତୁ ବଢ଼ିଯାଏ ଆମ ଆଖିରେ ଲୁହ ଯେମିତି ଚର୍ମ ଯେମିତି ଶୁଖିଲା ହୋଇଯାଏ ଆଖିର ଲୁହ ମଧ୍ୟ ସେଇଥିରେ ଗରମ ପବନ ବାଜିକି ଶୀଘ୍ର ଶୁଖିଯାଏ ତେଣୁ ଖରାଦିନ ଆମକୁ ଲୁହର ଠିକ୍ ରଖିବା ପାଇଁ ବେଳେବେଳେ ମଏଶ୍ଚରାଇଜିଙ୍ଗ୍ ଆଇଡ଼୍ରପ୍ ବା ଲୁବ୍ରିକେଟିଂ ଆଇଡ଼୍ରପ ଏଇଟା ବ୍ୟବହାର କରିବାକୁ ପଡ଼ିଥାଏ ବର୍ଷା ଦିନ ଯଦି ଆଖି ଧରିଲା ତାହେଲେ ଆଣ୍ଟିବାୟୋଟିକ୍ ଡ୍ରପ୍ର ଆବଶ୍ୟକତା ହେଇପାରେ ବର୍ଷା ଦିନ ପୂର୍ବରୁ ଏ ବର୍ଷାଦିନ ଯେତେବେଳେ ସରି ଆସୁଥିବ आ शीत दिन मध्य सरिया आयो फूल रेणुगुड़ाक वायुमंडल रे बेस थाएँ प्रकार अर्गानिक डस्ट इन एलर्जिक कंजकटिफाइटिस गोटे समस्या रही था है अनेक थाए था कौन ना आखि कु हे आखि लाल हो चारिपटे दाना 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 होने शेष प्रश्न विश्राम समय दरकार चुपे के चु र विश्राम हमें साधारणत दिन र एक तृतीयश आठ घन्टा आमर विश्राम दरकार किंतु कर्ममय जीवन 8 घंटा विश्राम सम्भव नुह छु आठ घन्टा कुटप पहिला 8 घंटा निहाति दरकार शिशु मानकर वर्षे 1.5 वर्ष भितरे शिशु मानकर 10 घंटा निहति दरकार ଛୋଟ ପିଲାଙ୍କର ସ୍କୁଲ ଯିବା ପୂର୍ବରୁ ପିଲାମାନଙ୍କର ମିନିମମ୍ ଆଠ ଘଣ୍ଟା ଦରକାର ଏବଂ ଆକ୍ଟିଭ୍ ଲାଇଫରେ ଯେଉଁମାନେ ଅଛନ୍ତି ଅତି କମ୍ରେ ଛଅ ଘଣ୍ଟା ବିଶ୍ରାମ ଏଇଟା ନିହାତି ଦରକାର ଦ୍ୱିତୀୟ ହେଉଛି ଆଖିର ଖାଲି ଶୋଇଲେ ଯେ ଆଖିର ବିଶ୍ରାମ ହେଉଛି ସେଇଟା ନୁହଁ ଆମେ ଯଦି ଖାଲି ଆଖିରେ କିଛି ନ ଅନେଇବା ଏବଂ ଦୂରକୁ ସିଙ୍ଗିଲ୍ କଲର୍ର କୌଣସି ଗୋଟିଏ ରଙ୍ଗର ବିଶେଷ କରି ହଳଦିଆ କିମ୍ବା ଶାଗୁଆ ରଙ୍ଗ ଯେମିତି ଗ୍ରୀନ୍ ଫିଲ୍ଡ ପଡ଼ିଆ ଶାଗୁଆ ପଡ଼ିଆ ଘାସ ପଡ଼ିଆ ଏଥିରେ ଆମେ ଯଦି ଅପଲକ ନୟନରେ ଅନେଇ ରହିଥିବା ପଲକ ଯେମିତି ନର୍ମାଲ ଆମେ ମାରୁଛୁ ପଲକ ମାରୁଥିବା ସେମିତି ଯଦି କିଛି ସମୟ ଆମେ ଅନେକ ରହିବା ତାହେଲେ ମଧ୍ୟ ଆଖିରେ ସେଇଟାକୁ ବିଶ୍ରାମ ବୋଲି କୁହାଯାଇପାରିବ କାରଣ ସେଥିରେ ଏକମୋଡ଼େସନ୍ ଆମର ଦରକାର ପଡ଼େ ନାହିଁ ଆଖିର ମାଂସପେଶୀମାନଙ୍କୁ ସୂକ୍ଷ୍ମ ମାଂସପେଶୀମାନଙ୍କୁ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ ତ ସେଇଟା ମଧ୍ୟ କିଛିଟା ବିଶ୍ରାମ ହେଇଯାଏ ଦେଖିଲେ ତ ଦର୍ଶକ ବନ୍ଧୁ ଆଖି ଆମ ପାଇଁ କେତେ ମୂଲ୍ୟବାନ ଆଜି ଡକ୍ଟର ସୁକାନ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନା କଲେ ଏବଂ ଯେଉଁ ଆସବୁ ଆଲୋଚନା କଲେ ଆଖିର ଯତ୍ନ ନେବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଧ୍ୟାନ ଦେବା ଉଚିତ୍ ବହୁତ ବହୁତ ଧନ୍ୟବାଦ ସାର୍ ନମସ୍କାର